ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ମହତ୍ତ୍ୱପୂର୍ଣ୍ଣ। ଆଜିର ଏହି ଭିଡ଼ିଓରେ ଜାଣିବା, 40 ବର୍ଷ ପରେ ମନୁଷ୍ୟ କେଉଁ ଜୀବର ଆୟୁ ଭୋଗିଥାନ୍ତି। ସାଙ୍ଗମାନେ, ମାନସରୋବର ନଦୀର ପାହାଡ଼ ତଳେ ଗୋଟିଏ ହଂସଟିଏ ବସିଥିଲା। ସେହି କୈଳାସ ପର୍ବତରେ ଭଗବାନ ଶଙ୍କର ବିରାଜମାନ ଥିଲେ। ହଠାତ୍ ହଂସର ଧ୍ୟାନ ତିନୋଟି ପ୍ରାଣୀ ଉପରେ ଗଲା। ଗୋଟିଏ ଗଧ, ଗୋଟିଏ କୁକୁର ଆଉ ଗୋଟିଏ ପେଚା ହସି ହସି ଯାଉଥିଲେ। ତାଙ୍କ ମଧ୍ୟରୁ କୁକୁର କହିଲା, "ଭଲ ହେଲା, ମୁଁ ମୋର ଆୟୁଷରୁ 20 ବର୍ଷ କମ୍ କରିନେଲି।" ଗଧ ବି କହିବାକୁ ଲାଗିଲା କି ମୁଁ ବି ବ୍ରହ୍ମଦେବଙ୍କ ଠାରୁ ମୋର ଆୟୁଷ କମ୍ କରିନେଇଛି। ସେଇ ତିନି ପ୍ରାଣୀ ଖୁସିରେ ଖୁସିରେ ପ୍ରସ୍ଥାନ କରୁଥିଲେ। ସେଇଠୁ ହଂସ ଉଡ଼ିବାକୁ ଲାଗିଥାଏ ଓ କୈଳାସ ପର୍ବତରେ ଭଗବାନ ମହାଦେବ ବିରାଜମାନ ଥିଲେ। ସେ ଉଡ଼ି ଉଡ଼ି ଭଗବାନ ଶିବଙ୍କ ପାଖରେ ପହଞ୍ଚିଲା ଓ ଭଗବାନ ଶିବଙ୍କୁ କହିଲା, "ହେ ପ୍ରଭୁ, ମୁଁ ଆଜି ବହୁତ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିଲି। ତିନୋଟି ପ୍ରାଣୀ ଏଠାକୁ ଆସିଛନ୍ତି। ସେମାନେ କହୁଛନ୍ତି ନିଜ ନିଜ ଆୟୁଷ କମ୍ କରିନେଲେ ଓ ସେମାନେ ବହୁତ ଖୁସି ମଧ୍ୟ।" ତାପରେ ଭଗବାନ ଶିବ କହିଲେ, "ମୋ କଥା ଧ୍ୟାନରେ ଶୁଣ। ଭଗବାନ ବ୍ରହ୍ମା ସାରା ସୃଷ୍ଟିର ରଚୟିତା ଓ ଭଗବାନ ବ୍ରହ୍ମା ଅଲଗା ଅଲଗା ଜୀବକୁ ଅଲଗା ଅଲଗା ଆୟୁଷ ଦେଇଛନ୍ତି। ଥରେ ବ୍ରହ୍ମାଙ୍କ ପାଖକୁ ଗଧ, କୁକୁର, ପେଚା ଯାଇ ପହଞ୍ଚିଲେ ଓ କହିଲେ, 'ହେ ବ୍ରହ୍ମଦେବ, ଆପଣ ଆମର ଆୟୁଷ ନିର୍ଦ୍ଧାରିତ କରିଛନ୍ତି। ଆମର ଆୟୁଷ କେତେ କୁହନ୍ତୁ?' ସେଠାରେ ଥିବା ଏକ ମନୁଷ୍ୟ ମଧ୍ୟ କହିବାକୁ ଲାଗିଲା, 'ହେ ବ୍ରହ୍ମଦେବ, ମୋର ଆୟୁଷ କେତେ କୁହନ୍ତୁ?' ବ୍ରହ୍ମଦେବ କହିଲେ, 'ମୁଁ ତୁମମାନଙ୍କୁ 40 40 ବର୍ଷର ଆୟୁଷ ପ୍ରଦାନ କରିଛି।' ଗଧ କହିଲା, 'ହେ ଭଗବାନ, ଆପଣ ଏ କ'ଣ କଲେ? 40 ବର୍ଷ ଆୟୁଷ ଦେଲେ, ଏମିତିରେ ତ ମୁଁ ବୋଝ ବୋହି ବୋହି ମରିଯିବି। ମୁଁ ମୋର 20 ବର୍ଷ କମ୍ କରିବାକୁ ବିନତି କରୁଛି।' ବ୍ରହ୍ମଦେବ କହିଲେ, 'ଦେଖ ଗଧ, ଏମାନଙ୍କୁ ପଚାର କି ତମର ଆୟୁଷ କିଏ ନେବ? ଯଦି ତମର ଆୟୁଷ କିଏ ନେବ, ତାହେଲେ ମୁଁ ତମର ଆୟୁଷ କମ୍ କରିଦେବି।' ପାଖରେ ବସିଥିବା ମନୁଷ୍ୟ କହିଲା, 'ହେ ଭଗବାନ, ଏହି ଆୟୁଷ ମୋତେ ଦେଇଦିଅନ୍ତୁ। ମୁଁ କେବଳ 40 ବର୍ଷ ନେଇ କ'ଣ କରିବି?' ବ୍ରହ୍ମଦେବ କହିଲେ, ଏ କଥା ଶୁଣି ସେ ତଥାସ୍ତୁ କହିଲେ। ମନୁଷ୍ୟର ମୂଳ ଆୟୁଷ ଥିଲା 40 ବର୍ଷ। ଗଧ ଦେଲା 20 ବର୍ଷ। ଏହି ପ୍ରକାରରେ ମନୁଷ୍ୟର ଆୟୁଷ ହେଲା 60 ବର୍ଷ। ଗଧ ଖୁସି ହେଇଗଲା। କୁକୁର ଯେବେ ଏସବୁ ଦେଖିଲା, ବ୍ରହ୍ମଦେବଙ୍କୁ କହିଲା, 'ଆପଣ ମୋ ସହିତ ଅନ୍ୟାୟ କରୁଛନ୍ତି। ଲୋକମାନେ ମୋତେ ଲାଠିରେ ମାରନ୍ତି। ମୁଁ ଭୋକରେ ରହିଥାଏ। କିଏ ମୋତେ ଭୋଜନ ଦିଅନ୍ତି ନାହିଁ। 40 ବର୍ଷ ବଞ୍ଚିକି ମୁଁ ଏତେ କଷ୍ଟ ଉଠେଇବି? ମୁଁ ଏତେ ବର୍ଷ ବଞ୍ଚିବାକୁ ଚାହୁଁନି। ଏତେ ବର୍ଷ ମୁଁ ଯଦି ଜୀବିତ ରହିବି, ମୋର ଜୀବନ ଚଳନଶୀଳ ହୋଇଯିବ।' ଭଗବାନ ବ୍ରହ୍ମା କହିଲେ, 'ଠିକ୍ ଅଛି, ମୁଁ ତୁମ ସାଥୀଙ୍କୁ ପଚାର। ଯଦି ଏମାନଙ୍କ ମଧ୍ୟରୁ କିଏ ତୁମର ଆୟୁଷ ନେବେ, ତାହେଲେ ମୁଁ ତୁମର ଆୟୁଷ କମ୍ କରିଦେବି।' ସେଠାରେ ବସିଥିବା ମନୁଷ୍ୟ କହିଲା, 'ମୁଁ 60 ବର୍ଷ କ'ଣ କରିବି? ବ୍ରହ୍ମଦେବ ଏଥିପାଇଁ ଏହି 20 ବର୍ଷ ମଧ୍ୟ ମୋତେ ଦେଇଦିଅନ୍ତୁ।' ତାପରେ ମନୁଷ୍ୟର ଆୟୁଷ ହୋଇଗଲା 80 ବର୍ଷ। ପେଚା କହିଲା, 'ହେ ପ୍ରଭୁ, ମୋର ଆପଣଙ୍କୁ ଏହି ଅଭିଯୋଗ କି ମୁଁ ମଧ୍ୟ ଏତେ ଲମ୍ବା ଆୟୁଷ ବଞ୍ଚିବାକୁ ଚାହୁଁନି। ମୁଁ ଦିନରେ ଦେଖିପାରେନି, ତ କ'ଣ କରିବି ଏତେ ଲମ୍ବା ଆୟୁଷ? ଆପଣ ମୋର ମଧ୍ୟ 20 ବର୍ଷ କମ୍ କରିଦିଅ।' ବ୍ରହ୍ମଦେବ କହିଲେ, 'ତୁମର ଆୟୁଷ ଯଦି କିଏ ନେବାକୁ ଚାହୁଁଛି, ତାହେଲେ ମୁଁ ତୁମର ଆୟୁଷ କମ୍ କରିଦେବି।' ସେଠାରେ ବସିଥିବା ମନୁଷ୍ୟ ପୁଣି ଥରେ କହିଲା, 'ମୋର ଏତେ ଆୟୁଷ 80 ବର୍ଷ। ମୁଁ କ'ଣ କାମ କରିବି? ଏଥିପାଇଁ ଏହି 20 ବର୍ଷ ମଧ୍ୟ ମୋତେ ଦେଇଦିଅ।' ବ୍ରହ୍ମଦେବ କହିଲେ, 'ପେଚାର 20 ବର୍ଷ ମଧ୍ୟ ତୁମକୁ ଦେଇଦେଉଛି।' ଏହିପରି ଭାବରେ ତିନିଙ୍କର ଆୟୁଷ ମିଶେଇକି ମନୁଷ୍ୟର ଆୟୁଷ 100 ବର୍ଷ ହୋଇଯାଏ। ଏଥିପାଇଁ ସେହି ତିନି ଜଣ ବ୍ରହ୍ମଦେବଙ୍କ ପାଖରୁ ପ୍ରସନ୍ନ ହୋଇ ଆସୁଛନ୍ତି। ଏହି ତିନି ପ୍ରାଣୀଙ୍କୁ ଦେଖି କୌତୂହଳ ହୋଇ ତମେ ମୋ ପାଖକୁ ଚାଲି ଆସିଲ।" ଏହା ଶୁଣି ହଂସ କହିଲା, "ହେ ପ୍ରଭୁ, ମୋର ଏକ ପରମ ଜିଜ୍ଞାସା ଅଛି। ହେ ପ୍ରଭୁ, ଆପଣ କୁହନ୍ତୁ ଯେ ମନୁଷ୍ୟ, ଗଧ, ପେଚା ଓ କୁକୁରର ଜୀବନ ବ୍ୟତୀତ କରିବେ, ତାହେଲେ ତାଙ୍କ ଜୀବନରେ ପ୍ରଭାବ କ'ଣ ମନୁଷ୍ୟ ଉପରେ ପଡ଼ିବେନି?" ଭଗବାନ ଶଙ୍କର କହିଲେ, "ଧ୍ୟାନରେ ଶୁଣ। ମନୁଷ୍ୟ ଯେବେ 40 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ, ସେ ମନୁଷ୍ୟ ପରି ବଞ୍ଚିଥାଏ। ଆଉ ତାପରେ 40 ବର୍ଷ ମହତ୍ତ୍ୱପୂର୍ଣ୍ଣ ହୋଇଯିବ। ଯାହା ବି ତାକୁ କରିବାର ଥିବ, ଏହି 40 ବର୍ଷ ମଧ୍ୟରେ କରିବ। ଏହି 40 ବର୍ଷରେ ତାହାର ବୁଦ୍ଧିମତାର ପରୀକ୍ଷା ହେବ। ଏହି 40 ବର୍ଷ ମଧ୍ୟରେ ସେ ଯେମିତି ଜୀବନ ବଞ୍ଚିବାକୁ ଚାହୁଁଛି, ସେ ସେମିତି ଜୀବନ ବଞ୍ଚିବ। ହଂସ କହିଲା, ହେ ପରମେଶ୍ୱର, ଆପଣ ହିଁ କୁହନ୍ତୁ, ମନୁଷ୍ୟ ଗଧର ଆୟୁଷରେ କେମିତି ଜୀବନ ବଞ୍ଚିବ? ମହାଦେବ କୁହନ୍ତି, ଦେଖ ହଂସ, 40 ବର୍ଷ ପରେ ମନୁଷ୍ୟର ଜୀବନ ଗଧ ପରି ହୋଇଯିବ। 40 ବର୍ଷ ପର୍ଯ୍ୟନ୍ତ ସେ ଯେଉଁ ଜୀବନ ବଞ୍ଚିବ, ତାହାର ବୋଝ ଉଠିବାର ସମୟ ଆସିଯିବ। ସେହି ବୟସରେ ତାହାର ପୁତ୍ର ହେବ ଓ ପରିବାର ବୃଦ୍ଧି ହେବ। ତାପରେ ସେ ପରିବାର ପାଇଁ କମାଇବ ଆଉ ତାକୁ ମୌଜ ମସ୍ତି କରିବା ଛାଡ଼ିବାକୁ ହେବ। ତାପରେ ହଂସ କହିଲା, ମନୁଷ୍ୟ କୁକୁରର ଆୟୁଷ କେମିତି ବଞ୍ଚିବ? ତାପରେ ଭୋଳାନାଥ କହିଲେ, ମନୁଷ୍ୟ ଯେବେ 60 ବର୍ଷର ହୋଇଯିବ, ସେ କାମ କରିପାରିବ ନାହିଁ। ତାହାର ବଳ କମ୍ ହୋଇଯିବ। ଯେବେ ବାର୍ଦ୍ଧକ୍ୟ ଆସିଯିବ ତ ତାହାର କେହି ଶୁଣିବେନି। 60 ବର୍ଷ ପରେ ମନୁଷ୍ୟ କୁକୁର ପରି ଭୋଗ କରିଥାଏ। କେହି ବି ବ୍ୟକ୍ତି ଯଦି 80 ବର୍ଷ ପାର କରିଯିବ, ତାହାର ଜୀବନ ପେଚା ପରି ହୋଇଯାଏ। ତାହାର ଶାରୀରିକ ବଳ ଶେଷ ହୋଇଯାଏ, ଦେଖିବାକୁ ଶକ୍ତି ମଧ୍ୟ ଚାଲିଯାଏ, ଭଲରେ ଶୁଣି ମଧ୍ୟ ପାରେନି। ଯେଉଁ ଆଚରଣ ପେଚା କରିଥାଏ, ସେମିତି ମନୁଷ୍ୟ ମଧ୍ୟ କରିଥାଏ। ଏଥିପାଇଁ ସେ ତିନି ଜଣ ନିଜ ନିଜର ଆୟୁଷ କମ୍ କରିନେଲେ। ସେ ଜାଣିଥିଲେ, କେତେ ବି ଆୟୁଷ ହେଉନା କାହିଁକି, ସେ ଆରାମଦାୟକ ହେବା ଦରକାର। ଏଥିପାଇଁ ସେ ତିନି ଜଣ ପ୍ରସନ୍ନ ହୋଇକି ଚାଲି ଯାଉଥିଲେ। ଏଥିପାଇଁ ସାଙ୍ଗମାନେ, ମନୁଷ୍ୟ 40 ବର୍ଷ ପରେ ଗଧ, କୁକୁର ଆଉ ପେଚାର ଆୟୁଷ ବଞ୍ଚିଥାଏ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।